ନିଜର ମାନବିକତା ଦେଖାଇଲେ ସଲପଡ଼ିର ସୈକତ ଅଲି। ସତରେ ଆଜିକାଲିକା ଦୁନିଆରେ ସଚ୍ଚୋଟ ମଣିଷ ପାଇବା ବହୁତ ମୁସ୍କିଲ, କାରଣ ଟଙ୍କାଟିଏ ପଡ଼ିଥିଲେ ବି ମଣିଷ ନିଜର ଲୋଭର ବଶବର୍ତ୍ତୀ ହୋଇଯାଇଥାଏ। ହେଲେ କିଛି ବି ମଣିଷ ଅଛନ୍ତି, ଯେଉଁମାନେ କି କାହାର କିଛି ହଜିଯାଇଥିବା ଜିନିଷ ପାଇଲେ ତାକୁ ଫେରାଇବାକୁ ନିଜର ପ୍ରଚେଷ୍ଟା ଜାରି ରଖନ୍ତି। ହଁ ଆଜ୍ଞା, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ବନାପତି ପଞ୍ଚାୟତ ସଲପଡ଼ି ଗ୍ରାମର ଯୁବକ ଏସ୍ କେ ସୈକତ ଅଲି, ଯିଏକି ଗତକାଲି ବାଲୁଗାଁରୁ ଆସିବା ବାଟରେ ଆଙ୍କୁଲା ନିକଟରେ ଥିବା ପେଟ୍ରୋଲ ପମ୍ପ ନିକଟରୁ ଜଣେ ଅଜଣା ବ୍ୟକ୍ତିଙ୍କର ପର୍ସଟି ପାଇଥିଲେ, ଯେଉଁଥିରେ କି ତାଙ୍କର 755 ଟଙ୍କା ଏବଂ ଦୁଇଟି ଏଟିଏମ୍ ସହିତ କିଛି ଜରୁରୀ କାଗଜପତ୍ର ସହିତ କିଛି କଣ୍ଟାକ୍ଟ ରହିଥିଲା। ପରେ ସେ ନିଜ ମୋବାଇଲରୁ ସେହି ସବୁ ମୋବାଇଲ ନମ୍ବରକୁ ଫୋନ୍ କରିଥିଲେ ଆଉ ଜାଣିବାକୁ ପାଇଥିଲେ ଯେ ହଜି ଯାଇଥିବା ପର୍ସଟି ଅଙ୍କୁଲ ପଞ୍ଚାୟତ ଡାଙ୍ଗୁଆ ଗାଁର ଶଙ୍କର ହରିଚନ୍ଦନଙ୍କର ପର୍ସ ବୋଲି। ପରେ ହରିଚନ୍ଦନ ଆସି ନିଜର ପର୍ସ ନେବା ସହିତ ତାଙ୍କୁ ଅନେକ ଶୁଭେଚ୍ଛା ଓ ଆଶୀର୍ବାଦ ଦେଇଥିଲେ। ଆସିଲାନି, କିନ୍ତୁ ମୋ ମନରେ ଏତିକି ହେଲା ଯେ ଯୋଉ ଲୋକଟାର ପଡିଯାଇଛି, ତାର ସେ କେତେ ଅସୁବିଧାରେ ଥବ। ତାର ଏଟିଏମ୍ କାର୍ଡ ବି ଅଛି, ଲକ୍ଷାଧିକ ଟଙ୍କା ଥିବ ଏଟିଏମ୍ କାର୍ଡରେ। ତେଣୁକରି ମତେ ଟିକେ ମୋ ବିବେକ ମତେ ଇଏ ହେଲା, ମୁଁ ତାକୁ କଣ୍ଟାକ୍ଟ କରିକି ଦବା ପାଇଁ ଚେଷ୍ଟା କଲି। ଭାବିଲି ବ୍ୟାଙ୍କ ଜରିଆରେ ଯାଇକି ଦେବି, କିନ୍ତୁ ଆଜି ସଣ୍ଡେ ସକାଶେ ବ୍ୟାଙ୍କ ବନ୍ଦ ଥିଲା। ତେଣୁ ସେଇ ଭିତରୁ ନମ୍ବର ଖୋଜିକି ପାଇବା ପରେ, କାଗଜରେ ସବୁ ଲେଖା ଥିଲା, ନମ୍ବର ପାଇବା ପରେ ତାଙ୍କୁ ମୁଁ କଣ୍ଟାକ୍ଟ କରିକି ଯୋଗାଯୋଗ କରିକି ଦେଲି ଆଉ। ଧନ୍ୟବାଦ।